ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଅଛି ବିଶୁ ବିନ୍ଧାଣି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜିର ଭିଡ଼ିଓଟି ଅନେକ ଖ୍ରୀଷ୍ଟ ବିଶ୍ୱାସୀକୁ ଆଘାତ ପହଞ୍ଚିପାରେ, ମାତ୍ର ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ହୋଇପାରେ, ପବିତ୍ର ଆତ୍ମା ଆପଣଙ୍କୁ ଆଖି ଖୋଲିପାରେ। ତ ଆଜିର ଟପିକ୍ ହେଲା, ପବିତ୍ର ଆତ୍ମାକୁ ସ୍ୱାଗତ କରିବା କ'ଣ ବାଇବେଲ ଭିତ୍ତିକ ଅଟେ? ଆଜିର ସମୟରେ ଖ୍ରୀଷ୍ଟୀୟ ସମାଜରେ ବହୁଳ ଭାବରେ ଦେଖିବାକୁ ମିଳେ ଯେ ଶବ୍ଦ, ଗୀତ, ଉପାସନା ଓ ପ୍ରଚାର ଶିକ୍ଷା ମାଧ୍ୟମରେ ପବିତ୍ର ଆତ୍ମାଙ୍କୁ ସ୍ୱାଗତ କରାଯାଏ। ଅନେକ ଚର୍ଚ୍ଚରେ ଦେଖାଯାଏ, ଏପରି ପରିବେଶ ତିଆରି କରନ୍ତି, ଈଶ୍ୱରଙ୍କ ଉପସ୍ଥିତି ନାମରେ ଭାବ ବିହ୍ୱଳ ହୋଇ ବିଶୃଙ୍ଖଳିତ ଭାବରେ ନିୟନ୍ତ୍ରଣ ବାହାରେ ଉପାସନା କରନ୍ତି। ପ୍ରତ୍ୟେକ ଉପାସନାରେ ସାଧାରଣତଃ ପବିତ୍ର ଆତ୍ମାଙ୍କୁ ସ୍ୱାଗତ କରନ୍ତି। ଏ ବିଷୟରେ ବାଇବେଲ କ'ଣ କହେ, ତାହା ଦେଖିବା ଅତି ଜରୁରୀ। ଆଜିର ଖ୍ରୀଷ୍ଟିଆନ ବାଇବେଲ ପ୍ରକୃତରେ କ'ଣ କହେ, ଏହା ପୁଙ୍ଖାନୁପୁଙ୍ଖ ଭାବରେ ନ ଦେଖି, ନ ବୁଝି ଯେକୌଣସି ପ୍ରଚାରକର ଶିକ୍ଷାକୁ, ଆକ୍ଟିଭିଟିକୁ ଅନୁସରଣ କରିବା, ଯାହା ଏକ ଅନ୍ଧଭକ୍ତର ପରିଚୟ ଅଟେ। ତେଣୁ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ପ୍ରତ୍ୟେକ ମତ ସିଦ୍ଧାନ୍ତକୁ ଅନ୍ଧ ଭାବରେ ଗ୍ରହଣ ନ କରି ବେରିଆର ବିଶ୍ୱାସୀମାନଙ୍କ ଉପରେ ଶାସ୍ତ୍ର ଅନୁସନ୍ଧାନ କରି ଗ୍ରହଣ କରିବା ଆବଶ୍ୟକ। ପ୍ରତ୍ୟେକ ସିଦ୍ଧାନ୍ତକୁ ସିରିୟସ୍ ନେବା ଆବଶ୍ୟକ। ଯେତେବେଳେ ପବିତ୍ର ଆତ୍ମାଙ୍କ ସ୍ୱାଗତ ବିଷୟ ଉଠେ, ସେତେବେଳେ ନିଶ୍ଚୟ ପ୍ରଶ୍ନ ଉଠିବା ଆବଶ୍ୟକ ଯେ ଏହା ପୂର୍ବରୁ କ'ଣ ପବିତ୍ର ଆତ୍ମା ବିଶ୍ୱାସୀଠାରେ ରହିନଥାଏ? ଯୀଶୁଙ୍କୁ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କଲା ପରେ ପବିତ୍ର ଆତ୍ମା ବିଶ୍ୱାସୀଠାରେ ରହିନଥାନ୍ତି? ଆଉ ପବିତ୍ର ଆତ୍ମା କ'ଣ କିଛି ସମୟ, କିଛି ଉଦ୍ଦେଶ୍ୟ ପୂରଣ ପରେ ଫେରିଯାଆନ୍ତି ଏବଂ ଆସନ୍ତି? ଯଦି ହଁ ହୋଇଥାଏ, ତାହେଲେ ପବିତ୍ର ଆତ୍ମାଙ୍କୁ ଡାକିବା, ଆହ୍ୱାନ କରିବା ସ୍ୱାଗତ ଯୋଗ୍ୟ ଅଟେ। ତେଣୁ ଆସନ୍ତୁ ଏବେ ଦେଖିବା ବାଇବେଲ ଏ ବିଷୟରେ କ'ଣ ପ୍ରକାଶ କରୁଅଛି। ଯୋହନ 14ର 16ରୁ 18 ଲେଖାଯାଏ, "ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ। ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ। ମୁଁ ତୁମ୍ଭମାନଙ୍କ ନିକଟକୁ ଆସୁଅଛି।" ଏଠାରେ ଦେଖିବାକୁ ପାଉଛୁ ଯେ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଏକ ପ୍ରତିଜ୍ଞା ଦେଉଛନ୍ତି ଯେ ଯେଉଁ ଆତ୍ମା, ଯେଉଁ ପବିତ୍ର ଆତ୍ମା ଆସିବେ, ସେ ଚିରକାଳ ରହିବେ ବୋଲିକି ଏବଂ ସେହି ପବିତ୍ର ଆତ୍ମା ଯିଏକି ସମସ୍ତଙ୍କ ଅନ୍ତରରେ ରହିବେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେଇଯାନ୍ତି। ସ୍ପଷ୍ଟ ଭାବରେ ଏଠାରେ ଦେଖିବାକୁ ପାଉଛୁ ଯେ ପବିତ୍ର ଆତ୍ମା ସେ ଚିରକାଳ ରହିବା ପାଇଁ ସେ ଆସିଅଛନ୍ତି ଏବଂ ବିଶ୍ୱାସୀ ସଙ୍ଗରେ ରହିବେ, ତାଙ୍କ ଅନ୍ତରରେ ରହିବେ। ଏଫିସି 1ର 13ରେ ଲେଖାଯାଏ, "ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ।" ଏଠାରେ ମଧ୍ୟ ଦେଖିବାକୁ ପାଉଛୁ ଯେ ଯେଉଁଦିନ ଜଣେ ବ୍ୟକ୍ତି ସୁସମାଚାରକୁ ଶୁଣିକି ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ବୋଲିକି ଗ୍ରହଣ କରେ, ସେହି ଦିନ ହିଁ ପବିତ୍ର ଆତ୍ମା ତାଙ୍କ ଅନ୍ତରରେ ବାସ କରୁଛନ୍ତି। ଏଠାରେ ଯେଉଁ ମୁଦ୍ରାଙ୍କିତ ବିଷୟ ଉଲ୍ଲେଖିତ ହୋଇଛି, ଯାହାକି ଉଦ୍ଧାରକୁ ନିଶ୍ଚୟତା ପ୍ରଦାନ କରିଥାଏ। ପ୍ରଥମ ଯୋହନ 3ର 23-24ରେ ଲେଖାଯାଏ, "ତାହାଙ୍କର ଆଜ୍ଞା ଏହି ଯେ ଆମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଓ ତାହାଙ୍କ ଦତ୍ତ ଆଜ୍ଞା ଅନୁସାରେ ପରସ୍ପରକୁ ପ୍ରେମ କରିବା। ଯେ ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କ ଠାରେ ରହେ ଓ ସେ ତାହାଠାରେ ରହନ୍ତି। ଆଉ ସେ ଯେ ଆମ୍ଭମାନଙ୍କଠାରେ ରହନ୍ତି, ଏହା ଆମ୍ଭେମାନେ ତାହାଙ୍କ ଦତ୍ତ ଆତ୍ମାଙ୍କ ଦ୍ୱାରା ଜାଣୁଅଛୁ।" ଏଠି ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ପବିତ୍ର ଆତ୍ମା ସେ ମଣିଷର ଅନ୍ତରରେ ରୁହନ୍ତି ଏବଂ ଚିରଦିନ ପାଇଁ ରୁହନ୍ତି। ବିଶ୍ୱାସ କରିବା ଦିନଠାରୁ ପବିତ୍ର ଆତ୍ମା ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ଥାନ୍ତି। ପ୍ରଥମ କରିନ୍ଥୀୟ 3:16ରେ ମଧ୍ୟ ଲେଖାଯାଏ, "ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି?" ତ ପବିତ୍ର ଆତ୍ମା ମଣିଷର ଅନ୍ତରରେ ବାସ କରନ୍ତି, ନା କି ସେ ଆସନ୍ତି ଏବଂ ଯାଆନ୍ତି। ମାତ୍ର ଆଜି ଅନେକ ପ୍ରଚାରକ, ଯାହାକି ବାକ୍ୟକୁ ନ ବୁଝି ଅନେକ ପ୍ରକାର ଭ୍ରାନ୍ତ ଶିକ୍ଷା ଆଡ଼କୁ ନିଅନ୍ତି ଏବଂ ଅନେକ ଦ୍ୱନ୍ଦ୍ୱମୂଳକ ଶିକ୍ଷା ତାଙ୍କ ଜୀବନରେ ଦେଖାଯାଏ। ଏବେ ଦେଖିବା ଯେ ପୁରାତନ ନିୟମରେ ପବିତ୍ର ଆତ୍ମା ବିଷୟରେ କ'ଣ ଭବିଷ୍ୟତବାଣୀ ଦିଆହେଇଥିଲା। ଯିହିଜିକଲ 36ର 27ରେ ଲେଖାଯାଏ, "ପୁଣି ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା ଓ ତୁମ୍ଭମାନଙ୍କୁ ଆମ୍ଭର ବିଧି ରୂପ ପଥରେ ଚଳାଇବା। ତହିଁରେ ତୁମ୍ଭେମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ।" ଏହି ବାକ୍ୟକୁ ମୁଁ କାହିଁକି ରଖୁଅଛି, ଆପଣମାନେ ନିଜେ ପଢ଼ନ୍ତୁ ଏବଂ ବୁଝନ୍ତୁ। ଏହି ସମସ୍ତ ବାକ୍ୟ ପ୍ରମାଣ କରୁଅଛି ଯେ ପବିତ୍ର ଆତ୍ମାକୁ ଡାକିବା, "ଆ ପବିତ୍ର ଆତ୍ମା ଆ", ସମ୍ପୂର୍ଣ୍ଣ ଭୁଲ ଅଟେ। ପବିତ୍ର ଆତ୍ମାକୁ ସ୍ୱାଗତ କରିବା ସମ୍ବନ୍ଧୀୟ ଗୀତ ମଧ୍ୟ ଅନେକ ତିଆରି ହୋଇଛି, ଯାହା ବାକ୍ୟ ଅନୁମୋଦନ କରେ ନାହିଁ। ପବିତ୍ର ଆତ୍ମାକୁ ଅପମାନ କଲା ପରି କର୍ମ ଆଜି ଅତି ଗର୍ବର ସହିତ ପ୍ରଦର୍ଶନ ହେଉଅଛି ଖ୍ରୀଷ୍ଟୀୟ ସମାଜରେ। ପବିତ୍ର ଆତ୍ମାକୁ ଅନୁମତି ଦେବା ପରିପକ୍ୱ ବିଶ୍ୱାସୀ ପକ୍ଷରେ ଯୁକ୍ତିଯୁକ୍ତ ଅଟେ। ମାତ୍ର ଯେଉଁ ବିଶ୍ୱାସୀମାନେ ବାକ୍ୟକୁ ଜାଣନ୍ତି ନାହିଁ, ତାଙ୍କ ସମ୍ମୁଖରେ ଏପରି ପବିତ୍ର ଆତ୍ମାକୁ ଡାକିବା, ଆହ୍ୱାନ କରିବା ଆକ୍ଟିଭିଟି ସବୁ ଡାଇରେକ୍ଟ ସେମାନଙ୍କ ନିକଟରେ ଏକ ମେସେଜ ଯାଉଅଛି ଯେ ପବିତ୍ର ଆତ୍ମା ବିଶ୍ୱାସୀ ପାଖରେ ସଦାବେଳେ ରୁହନ୍ତି ନାହିଁ ବୋଲିକି। ପାଷ୍ଟର, ପ୍ରଚାରକମାନଙ୍କୁ ଏପରି କର୍ମ, ଏପରି ଶିକ୍ଷାର ହିସାବ ଖ୍ରୀଷ୍ଟଙ୍କ ବିଚାର ସିଂହାସନ ସମ୍ମୁଖରେ ଦିନେ ଦେବାକୁ ପଡ଼ିବ। ତେଣୁ ଏକର୍ଡ଼ିଂ ଟୁ ସ୍କ୍ରିପ୍ଚର ଅନୁସାରେ ଆମକୁ ଶିକ୍ଷା ଦେବାକୁ ହେବ। ପ୍ରିୟ ବନ୍ଧୁଗଣ, ଏହି ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ନେକ୍ସଟ ପବିତ୍ର ଆତ୍ମା କିଏ, ପବିତ୍ର ଆତ୍ମାଙ୍କ କାର୍ଯ୍ୟ, ପବିତ୍ର ଆତ୍ମାଙ୍କ ଡିଟେଲ ଭିଡ଼ିଓ ଅପଲୋଡ଼ କରିବି। ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସର୍ବପ୍ରଥମେ ଆପଣ ଦେଖିପାରିବେ ଏବଂ କିଛି ନୂତନ ବିଷୟ ଜାଣିପାରିବେ। ପ୍ରଭୁଙ୍କ ଅନୁଗ୍ରହ ଆପଣଙ୍କ ସଙ୍ଗରେ ରହୁ।